ମହିଳାମାନଙ୍କୁ କାହିଁକି କୁହାଯାଏ ଗୃହଲକ୍ଷ୍ମୀ? କେଉଁ ଭୁଲ କରିବା ଦ୍ୱାରା ଘରକୁ ଆସନ୍ତି ଅଲକ୍ଷ୍ମୀ? ଆପଣ ସେ ଭୁଲ କରୁନାହାନ୍ତି ତ? ପୁରୁଷମାନଙ୍କର କେଉଁ ଭୁଲ ଯୋଗୁଁ ଘର ହୁଏ ଲକ୍ଷ୍ମୀ ଛଡା? ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡିଓକୁ ସ୍ୱାଗତ। ଘରର ନାରୀକୁ ଗୃହଲକ୍ଷ୍ମୀର ଆଖ୍ୟା ଦିଆଯାଇଅଛି। ତେବେ ପ୍ରତ୍ୟେକ ନାରୀ କଣ ଗୃହଲକ୍ଷ୍ମୀ? କେଉଁ ଜିନିଷ ପ୍ରତି ଧ୍ୟାନ ଦେଲେ ଜଣେ ନାରୀ ହୋଇପାରିବ ଗୃହଲକ୍ଷ୍ମୀ ଏବଂ ପୁରୁଷମାନେ କେମିତି ପାଇବେ ଲକ୍ଷ୍ମୀ କୃପା? କେଉଁ ଛୋଟ ଛୋଟ ଭୁଲ ପାଇଁ ମାତା ଲକ୍ଷ୍ମୀ ହୋଇଯାଆନ୍ତି ରୁଷ୍ଟ? ଆମେ ସବୁ କିଛି ଜାଣିବା ଆଜିର ଭିଡିଓରେ। ଲକ୍ଷ୍ମୀ କହିଲେ ଯେ କେବଳ ଟଙ୍କା ପଇସାକୁ ବୁଝାଏ ତା ନୁହଁ। ଲକ୍ଷ୍ମୀ ମାଙ୍କର 8ଟି ସ୍ୱରୂପ ରହିଅଛି। ଘରର ନାରୀ ଓ ପୁରୁଷ ଉଭୟ ଚେଷ୍ଟା କଲେ ଅଷ୍ଟଲକ୍ଷ୍ମୀଙ୍କର କୃପା ନିଶ୍ଚୟ ପ୍ରାପ୍ତ ହୋଇପାରିବ। ତେବେ କେମିତି ମିଳିବ ଲକ୍ଷ୍ମୀ କୃପା? ଲକ୍ଷ୍ମୀ କୃପା ଚାହୁଁଥିବା ନାରୀ ଓ ପୁରୁଷମାନେ କେଉଁ ଭୁଲ କରିବେ ନାହିଁ? ତେବେ ଗୋଟେ ପରିବାରର ଉନ୍ନତି ପାଇଁ ପୁରୁଷ ଏବଂ ନାରୀ ଉଭୟଙ୍କୁ ଚେଷ୍ଟା କରିବାକୁ ପଡ଼ିଥାଏ। ପୁରୁଷ ବାହାରେ ଯାଇ ଧନ ଉପାର୍ଜନ କଲାବେଳେ ଗୋଟେ ନାରୀ ଘରେ ପରିବାରର ସମସ୍ତ ଦାୟିତ୍ୱ ବହନ କରିଥାଏ। ତେଣୁ ଲକ୍ଷ୍ମୀ ପ୍ରାପ୍ତିରେ ପୁରୁଷର ଯେତିକି ହାତ ରହିଛି, ମହିଳାର ସେତିକି ହାତ ରହିଥାଏ। ତେବେ ଅଷ୍ଟଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ପୁରୁଷ ଏବଂ ନାରୀମାନଙ୍କର ବ୍ୟବହାର କିପରି ରହିବା ଉଚିତ, ଚାଲନ୍ତୁ ଜାଣିବା ଆଜିର ଭିଡିଓରେ। ସର୍ବପ୍ରଥମେ ମାତା ଲକ୍ଷ୍ମୀଙ୍କୁ ପସନ୍ଦ ପରିଷ୍କାର ପରିଚ୍ଛନ୍ନତା। ନିଜ ଘର, ନିଜ ଶରୀର କିମ୍ବା ଆଖପାଖ ପରିବେଶକୁ ଅପରିଷ୍କାର ରଖିଲେ ହୁଏ ଅଲକ୍ଷ୍ମୀଙ୍କର ବାସ। ତେବେ ଲକ୍ଷ୍ମୀ କୃପା ଚାହୁଁଥିବା ନାରୀ ଓ ପୁରୁଷମାନେ ନିଜ ଶରୀରକୁ ଏବଂ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଘରକୁ ଅପରିଷ୍କାର କରି ରଖିଲେ ଅଲକ୍ଷ୍ମୀଙ୍କର ବାସ ହୁଏ। ତେଣୁ ନିଜ ଆଖପାଖ ପରିବେଶ ଏବଂ ଘରକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଶରୀରକୁ ପରିଷ୍କାର କରି ସଫା ଲୁଗା ପିନ୍ଧନ୍ତୁ। ମନେ ରଖନ୍ତୁ, ନମ୍ର, ଭଦ୍ର ଏବଂ ମିଠା ବାଣୀ କହୁଥିବା ଲୋକମାନଙ୍କ ପାଖରେ ମାତା ଲକ୍ଷ୍ମୀ ସର୍ବଦା ବାସ କରିଥାନ୍ତି। ତେଣୁ ମଧୁର ବାଣୀର ପ୍ରୟୋଗ କରନ୍ତୁ। କଠୋର ବଚନ କୁହନ୍ତୁ ନାହିଁ କିମ୍ବା କାହା ହୃଦୟରେ କଷ୍ଟ ଦିଅନ୍ତୁ ନାହିଁ। ନାରୀ ହଉ କିମ୍ବା ପୁରୁଷ, ନିଜ ପରିବାର ପ୍ରତି କର୍ତ୍ତବ୍ୟରେ ଅବହେଳା କରନ୍ତୁ ନାହିଁ। ମାତା ଲକ୍ଷ୍ମୀ ଅପାର ଧନର ଅଧିକାରୀ ହେବା ସତ୍ତ୍ୱେ ମଧ୍ୟ ସେ ନିଜ ସ୍ୱାମୀ ପ୍ରତି ସମର୍ପିତ ଥିଲେ ଏବଂ ସ୍ୱାମୀଙ୍କର ସେବା କରୁଥିଲେ। ଯେଉଁ ନାରୀ ସମର୍ପିତ ଭାବରେ ନିଜ ସ୍ୱାମୀଙ୍କର ସେବା କରିଥାଏ, ସେପରି ନାରୀ ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ରହିଥାଏ। ତେଣୁ ଲକ୍ଷ୍ମୀ କୃପା ଚାହୁଁଥିବା ନାରୀମାନେ ନିଜ ସ୍ୱାମୀଙ୍କ ପ୍ରତି ସମର୍ପିତ ରୁହନ୍ତୁ, ନିଜ ସ୍ୱାମୀଙ୍କର ସେବା କରନ୍ତୁ। ମାତା ଲକ୍ଷ୍ମୀଙ୍କର କୌଣସି ଫଟୋ ଦେଖିଲେ ଆପଣ ନୋଟିସ କରିବେ, ମାତାଙ୍କର ମୁହଁ ସବୁବେଳେ ହସ ହସ ଥାଏ। ସେ ସବୁବେଳେ ସଜ ହୋଇ ସୁନ୍ଦର ହୋଇ ରହିଥାନ୍ତି। ତେଣୁ ଯେଉଁ ନାରୀମାନେ ଲକ୍ଷ୍ମୀ କୃପା ଚାହୁଁଛନ୍ତି, ସେମାନେ ନିଜେ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ହୋଇ 16 ପ୍ରକାର ଶୃଙ୍ଗାର କରି ରହିବା ଉଚିତ। ତେଣୁ ପୁରୁଷମାନଙ୍କର ମଧ୍ୟ ଦାୟିତ୍ୱ ରହିଛି ନାରୀମାନଙ୍କ ପାଇଁ ଉତ୍ତମ ପୋଷାକ ଏବଂ ଶୃଙ୍ଗାରର ଜିନିଷ ଆଣିଦେବା ପାଇଁ। ପ୍ରତ୍ୟେକ ଘରର ନାରୀ ହଉଛି ସେଇ ଘରର ଲକ୍ଷ୍ମୀ। ତେଣୁ ମାତା ଲକ୍ଷ୍ମୀଙ୍କର ଯେମିତି ସମ୍ମାନ କରାଯାଏ, ସେମିତି ନାରୀର ସମ୍ମାନ କରନ୍ତୁ। ଯେଉଁ ଘରେ ନାରୀ ପୁରୁଣା ଛିଡା ବସ୍ତ୍ର ପିନ୍ଧନ୍ତି, ସେପରି ଘରେ ଲକ୍ଷ୍ମୀ ରୁହନ୍ତି ନାହିଁ। ନାରୀର ମନ କଷ୍ଟ ହେଲେ କିମ୍ବା ନାରୀର ଆଖିରୁ ଲୁହ ବହିଲେ ମାତା ଲକ୍ଷ୍ମୀଙ୍କର ଅପମାନ ହୋଇଥାଏ ଏବଂ ଯେଉଁ ଘରେ ନାରୀ କଷ୍ଟ ପାଏ, ସେ ଘରେ କେବେ ହେଲେ ମାତା ଲକ୍ଷ୍ମୀଙ୍କର ବାସ ହୋଇପାରେ ନାହିଁ। ଯେଉଁ ଘରେ ନାରୀଟିଏ ସମ୍ମାନ ପାଏ ଏବଂ ହସ ଖୁସିରେ ରହେ, ସେପରି ଘରେ ଅଳ୍ପ ଉପାର୍ଜନ ହେଲେ ମଧ୍ୟ ତାହା ବହୁତ ଭଲ କାମରେ ଲାଗିଥାଏ, ନଷ୍ଟ ହୁଏ ନାହିଁ। ଶୁଣିବାକୁ ମିଳେ, ମାତା ଲକ୍ଷ୍ମୀ ନଗର ପରିକ୍ରମା କରନ୍ତି। ତେଣୁ ନିଜ ଘରକୁ ଯଥା ସମ୍ଭବ ବ୍ୟବସ୍ଥିତ କରି ରଖନ୍ତୁ। ରାତିରେ ଶୋଇବା ସମୟରେ ଅଇଁଠା ବାସନ ପକାଇ ରଖନ୍ତୁ ନାହିଁ। ରୋଷେଇ ଘରକୁ ପରିଷ୍କାର ପରିଚ୍ଛନ୍ନ ଓ ବ୍ୟବସ୍ଥିତ କରି ଶୋଇବାକୁ ଯାଆନ୍ତୁ। କିଛି ଦିନ ଏହି ଉପାୟ କରିକି ଦେଖନ୍ତୁ, ଘରେ ଝଗଡା ଝାଣ୍ଟି ଦୂର ହେବା ସହିତ ଅଯଥା ଖର୍ଚ୍ଚ ହେବ ନାହିଁ ଏବଂ ଧନ ଉପାର୍ଜନର ନୂତନ ଉତ୍ସ ମଧ୍ୟ ମିଳିପାରେ। ତେବେ ଘରେ ଜାଗା ଜାଗାରେ ଅସନା ଲୁଗା ରଖିବା ଦ୍ୱାରା କିମ୍ବା ଲୁଗାପଟାକୁ ଗଦା କରିକି ରଖିବା ଦ୍ୱାରା ଅଲକ୍ଷ୍ମୀଙ୍କର ବାସ ହୋଇଥାଏ। ଯେଉଁଠାରେ ଅଲକ୍ଷ୍ମୀ ରୁହନ୍ତି, ସେଠାରେ ଲକ୍ଷ୍ମୀଙ୍କର ବସବାସ ହୋଇପାରେ ନାହିଁ। ତେଣୁ ଲକ୍ଷ୍ମୀ କୃପା ଚାହୁଁଥିଲେ ଅସନା ଲୁଗାକୁ ଗଦା କରି ରଖନ୍ତୁ ନାହିଁ। ସଫା ଲୁଗାକୁ ଶୁଖି ସାରିଲା ପରେ ଭାଙ୍ଗିକି ଭଲ ଭାବରେ ରଖନ୍ତୁ। ପୁରୁଷମାନେ ନାରୀର ସମ୍ମାନ କରନ୍ତୁ ଏବଂ ତାଙ୍କ ପ୍ରତି ଅପଶବ୍ଦ ବ୍ୟବହାର କରନ୍ତୁ ନାହିଁ। ମନେ ରଖନ୍ତୁ, ନାରୀ ହେଉଛି ମାତା ଲକ୍ଷ୍ମୀଙ୍କର ସ୍ୱରୂପ। ପ୍ରତ୍ୟେକ ଘରର ନାରୀ ହେଉଛି ସେଇ ଘରର ଲକ୍ଷ୍ମୀ। ତେଣୁ ନିଜ ଘରର ଲକ୍ଷ୍ମୀର ସମ୍ମାନ କରନ୍ତୁ। ପରିବାରର ସଦସ୍ୟମାନେ ମିଳିମିଶି ରହିଲେ, ବଡ ଏବଂ ଛୋଟମାନଙ୍କୁ ଯଥୋଚିତ ସମ୍ମାନ କଲେ ପରିବାରରେ ଲକ୍ଷ୍ମୀ ମାଙ୍କର ବାସ ହୋଇଥାଏ। ଯେଉଁ ଘରେ ପରିବାରର ସଦସ୍ୟମାନଙ୍କ ଭିତରେ ଭଲ ପାଇବା ଓ ଶାନ୍ତି ଥାଏ, ସେଇ ଘର ବୈକୁଣ୍ଠ ସହିତ ସମାନ। ତେବେ ଲକ୍ଷ୍ମୀ କୃପା ଚାହୁଁଥିଲେ ଘରକୁ ବାସ୍ତୁଶାସ୍ତ୍ର ଅନୁସାରେ ନିର୍ମାଣ କରନ୍ତୁ। ବହୁତ ସମୟରେ ଦେଖାଯାଇଅଛି, ଘରେ ପଞ୍ଚତତ୍ଵ ତତ୍ତ୍ୱର ବାଲାନ୍ସ ନ ରହିବା ଦ୍ୱାରା ପରିବାରରେ ଅଶାନ୍ତି ଦେଖାଯିବା ସହିତ ଲକ୍ଷ୍ମୀ ପ୍ରାପ୍ତି ହୋଇପାରେ ନାହିଁ। ତେଣୁ ବାସ୍ତୁଶାସ୍ତ୍ର ଅନୁସାରେ ଘର ବନାଇବା ଦ୍ୱାରା ଅଧିକାଂଶ ସମସ୍ୟାର ସମାଧାନ ହୋଇଥାଏ। ତେବେ ସକାଳ ସନ୍ଧ୍ୟାରେ ନିୟମିତ ଭାବରେ ଘରେ କର୍ପୂର ଆଳତି କରନ୍ତୁ ଏବଂ ଦେଶୀ ଘିଅର ଦୀପଟିଏ ଜଳାନ୍ତୁ। ଘରେ ତୁଳସୀ ଗଛଟିଏ ରଖି ତାର ପୂଜା କରନ୍ତୁ। ଘରର କୌଣସି ଜିନିଷ ଉପରେ ଧୂଳି ଜମିବାକୁ ଦିଅନ୍ତୁ ନାହିଁ କିମ୍ବା ମାଙ୍କଡସ ଜାଲ ହେବାକୁ ଦିଅନ୍ତୁ ନାହିଁ। ମଝିରେ ମଝିରେ ସଫା କରନ୍ତୁ। ଘରର ପୁରୁଷମାନେ ବାହାରକୁ ଯାଇଥିଲେ ଘରକୁ ଫେରିବା ସମୟରେ 5-10 ଟଙ୍କାର ହେଉ ପଛେ କିଛି ଗୋଟେ ଜିନିଷ ଧରି ଘରକୁ ଫେରନ୍ତୁ। ପ୍ରତ୍ୟେକ ନାରୀ ଓ ପୁରୁଷ ସକାଳୁ ଶୋଇ ଉଠି ଗୁରୁଜନ ମାନଙ୍କର ଆଶୀର୍ବାଦ ନିଅନ୍ତୁ। ସୂର୍ଯ୍ୟୋଦୟ ସମୟରେ ଉଦୟ ହେଉଥିବା ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ଘରେ ଭଙ୍ଗା ତୁଟା ଜିନିଷ ରଖନ୍ତୁ ନାହିଁ, ପୁରୁଣା ଛିଡା ଜିନିଷ ରଖନ୍ତୁ ନାହିଁ, ଦାନ କରିଦିଅନ୍ତୁ କିମ୍ବା ବହିଷ୍କାର କରନ୍ତୁ। ମନେ ରଖନ୍ତୁ, ଏପରି ଜିନିଷ ସାଇତି ରଖିବା ଦ୍ୱାରା ଘରେ ଅଲକ୍ଷ୍ମୀଙ୍କର ବାସ ହୁଏ ଏବଂ ଯେଉଁଠାରେ ଅଲକ୍ଷ୍ମୀ ରୁହନ୍ତି ସେଠାରେ ଲକ୍ଷ୍ମୀ ରୁହନ୍ତି ନାହିଁ। ଘରର ପ୍ରବେଶ ଦ୍ୱାରକୁ ସୁସଜ୍ଜିତ କରି ରଖନ୍ତୁ। ସକାଳୁ ସକାଳୁ ଘରର ସମସ୍ତ ଝରକା କବାଟ ଖୋଲା କରିଦିଅନ୍ତୁ। ସୁଗନ୍ଧିତ ଧୂପ ସକାଳେ ସନ୍ଧ୍ୟାରେ ଘରେ ଜଳାନ୍ତୁ କିମ୍ବା ଆପଣ ଝୁଣା ମଧ୍ୟ ଦେଇପାରିବେ। କୌଣସି ପରିସ୍ଥିତିରେ ସନ୍ଧ୍ୟା ବିତିଗଲା ପରେ ଘରୁ ଅଳିଆ ଆବର୍ଜନା ବାହାରକୁ ପକାଇବେ ନାହିଁ। ନାରୀମାନେ ଗୁରୁବାର ଦିନ ନିଜ ଦେହରୁ ଅଳଙ୍କାର ଖୋଲିବେ ନାହିଁ। ବାହାରୁ ଆସି ଗୋଡ ନ ଧୋଇ ନିଜର ଧନ ରଖୁଥିବା ସ୍ଥାନକୁ କେବେ ହେଲେ ସ୍ପର୍ଶ କରିବା ଅନୁଚିତ। ଧନ ରଖୁଥିବା ସ୍ଥାନରେ ଦୁଇଟି ମୟୂର ପୁଚ୍ଛ ରଖିବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ। ଯେତେବେଳେ ବି ଆପଣ କାହାକୁ ପଇସା ଦଉଛନ୍ତି, ତାକୁ ହାତରେ ଧରାଇ ଦିଅନ୍ତୁ ନାହିଁ, ତାକୁ ତଳେ ରଖି ଦିଅନ୍ତୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା, ଭଗବାନ ଆପଣଙ୍କ ଜୀବନରେ ଯେତେ ବି ସୁଖ ସୁବିଧା ଦେଇଛନ୍ତି, ଧନ ସମ୍ପତ୍ତି ଦେଇଛନ୍ତି, ସେଥିପାଇଁ ଭଗବାନଙ୍କୁ କୃତଜ୍ଞତା ଜ୍ଞାପନ କରନ୍ତୁ। ନିଜ କର୍ତ୍ତବ୍ୟରେ ଅବହେଳା କରନ୍ତୁ ନାହିଁ, ଅନ୍ୟକୁ ଈର୍ଷା କରନ୍ତୁ ନାହିଁ, ଅନ୍ୟର ଅମଙ୍ଗଳ ଚିନ୍ତା କରନ୍ତୁ ନାହିଁ, ଧନ ନଷ୍ଟ କରନ୍ତୁ ନାହିଁ, ଧନର ସଦୁପଯୋଗ କରନ୍ତୁ। ସତ୍ ଉପାୟରେ ଧନ ଉପାର୍ଜନ କରି ଧନର ସୁବିନିଯୋଗ କଲେ ମାତା ଲକ୍ଷ୍ମୀଙ୍କର କୃପା ସର୍ବଦା ପ୍ରାପ୍ତ ହୁଏ। ମୋ ଭିଡିଓ ଗୁଡ଼ିକୁ ଏତେ ମାତ୍ରାରେ ଭଲ ପାଇବା ଦଉଥିବାରୁ ଧନ୍ୟବାଦ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ମାତା ଲକ୍ଷ୍ମୀ ସଦ୍ବୁଦ୍ଧି ଦିଅନ୍ତୁ, ଆପଣଙ୍କର ଦୁଃଖ ଦୂର କରନ୍ତୁ, ସର୍ବମଙ୍ଗଳ କରନ୍ତୁ, ଏହା ହିଁ ମୋର ପ୍ରାର୍ଥନା। ଓଡ଼ିଆ ପର୍ଯ୍ୟନ୍ତ ତରଫରୁ ବହୁତ ସାରା ଭଲ ପାଇବା। ଆଗାମୀ ଭିଡିଓରେ ଦେଖା ହବ। ନମସ୍କାର।